ସ୍ଥାନ କାଳ ପାତ୍ର ଦେଖିକରି ଭାଇ ନିଜ କାମ ନିଜେ କରୁଥା ସ୍ଥାନ କାଳ ପାତ୍ର ଦେଖିକରି ଭାଇ ନିଜ କର୍ମ ନିଜେ କରୁଥା ସମୟର ସତ ଉପଯୋଗ କଲେ ହେବୁ ତୁ ଜଗତ ଜିତା ସ୍ଥାନ କାଳ ପାତ୍ର ଦେଖିକରି ଭାଇ ନିଜ କର୍ମ ନିଜେ କରୁଥା ସ୍ଥାନ କାଳ ପାତ୍ର ଦେଖିକରି ଭାଇ ନିଜ କର୍ମ ନିଜେ କରୁଥା ସମୟର ସତ୍ ଉପଯୋଗ କଲେ ସମୟର ସତ୍ ଉପଯୋଗ କଲେ ହେବୁ ତୁ ଜଗତ ଜିତା ସମୟର ସତ୍ ଉପଯୋଗ କଲେ ହେବୁ ତୁ ଜଗତ ଜିତା କର୍ମ କଲେ ସିନା ଜିଁବୁ ଜଗତେ କର୍ମରେ ବନ୍ଧାଏ ଜୀବନ କର୍ମ କଲେ ସିନା ଜିଁବୁ ଜଗତେ କର୍ମରେ ବନ୍ଧାଏ ଜୀବନ କର୍ମ ବିନା ଏଠି ନାହିଁ ଅନ୍ୟଗତି କର୍ମ ବିନା ଏଠି ନାହିଁ ଅନ୍ୟଗତି କର୍ମ ହିଁ ତ ଭଗବାନ କର୍ମ ବିନା ଏଠି ନାହିଁ ଅନ୍ୟଗତି କର୍ମ ହିଁ ତ ଭଗବାନ କର୍ମ ହିଁ ତ ଭଗବାନ ଜୟ ଜଗନ୍ନାଥ ନମସ୍କାର ଆଉ ଏକ ନୂତନ କବିତା ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜୀବନର ଅନ୍ୟ ନାମ କର୍ମ ଆମେ ଏହି ଧରାଧାମରେ ଜୀବନ ଧାରଣ କରିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି କର୍ମ ନିହାତି କରିବାକୁ ପଡ଼େ ସେ ମନୁଷ୍ୟ ହୁଅନ୍ତୁ କିମ୍ବା ପଶୁପକ୍ଷୀ କୀଟ ପତଙ୍ଗ ଏମିତିକି ସମସ୍ତଙ୍କୁ ଜୀବନ ଜିଇଁବାକୁ ହେଲେ କିଛି ନା କିଛି କର୍ମ ନିହାତି କରିବାକୁ ପଡ଼େ କିନ୍ତୁ କଥା ହେଲା ଆମେ ସତ୍କର୍ମ କରିବା ଏବଂ ସମୟର ସତ୍ ଉପଯୋଗ କରିବା ତେବେ ଆସନ୍ତୁ ଏହି କର୍ମ ଉପରେ ଆଧାରିତ ଆଜିର କବିତା ଶୁଣିବା କବିତାର ଶୀର୍ଷକ କର୍ମ ତୋର କର୍ମ ତୁ ହିଁ କରୁଥାରେ ଭାଇ ফলরে নখি আশা তোর কর্ম তুই করুার ভাই ফলরে নখি আশা সময় আসলে পাইভূত প্রাপ্য সময় আসলে পাইভূত প্রাপ্য রক্ষিতা এই ভরসা তোর কর্ম তুই করুথার ভাই ফলরে নখি আশা তোর কর্ম তুই কর ভাই ফলরে নখি আশা সময় আসলে পাইবুত প্রাপ্য ସମୟ ଆସିଲେ ପାଇଭୂତ ପ୍ରାପ୍ୟ ରଖିଥା ଏହି ଭରସା ସମୟ ଆସିଲେ ପାଇଭୂତ ପ୍ରାପ୍ୟ ରଖିଥା ଏହି ଭରସା ସମୟ ପୂର୍ବରୁ ହୁଏ ନାହିଁ କିଛି ଏକଥା ରଖିଥା ମନେ ସମୟ ପୂର୍ବରୁ ହୁଏ ନାହିଁ କିଛି ଏକଥା ରଖିଥା ମନେ ସମୟ ହାତରେ ଛାଡ଼ିଦେଇ ସବୁ ସମୟ ହାତରେ ଛାଡ଼ିଦେଇ ସବୁ ଲାଗିଯା ତୋ ନିଜ କାମେ ସମୟ ପୂର୍ବରୁ ହୁଏ ନାହିଁ କିଛି ଏକଥା ରଖିଥା ମନେ ସମୟ ପୂର୍ବରୁ ହୁଏ ନାହିଁ କିଛି ଏକଥା ରଖିଥା ମନେ ସମୟ ହାତରେ ଛାଡ଼ିଦେଇ ସବୁ ସମୟ ହାତରେ ଛାଡ଼ିଦେଇ ସବୁ ଲାଗିଯା ତୋ ନିଜ କାମେ ସମୟ ହାତରେ ଛାଡ଼ିଦେଇ ସବୁ ଲାଗିଯା ତୋ ନିଜ କାମେ ଆଶା ଏ ମନକୁ କରେ ବିଚଳିତ ଆଶା ଏ ମନକୁ କରେ ବିଚଳିତ କର୍ମରେ ଦିଅଇ ବାଧା କର୍ମରେ ଯଦି ତ ହୁଏ ବ୍ୟତିକ୍ରମ ହେବନିଶ୍ଚ ଅସୁବିଧା ଆଶା ଏ ମନକୁ କରେ ବିଚଳିତ କର୍ମରେ ଦିଏରେ ବାଧା ଆଶା ଏ ମନକୁ କରେ ବିଚଳିତ କର୍ମରେ ଦିଏ ସେ ବାଧା କର୍ମରେ ଯଦି ତ ବ୍ୟତିକ୍ରମ ହୁଏ କର୍ମରେ ଯଦି ତ ବ୍ୟତିକ୍ରମ ହୁଏ ହେବ ନିଶ୍ଚୟ ଅସୁବିଧା କର୍ମରେ ଯଦି ତ ବ୍ୟତିକ୍ରମ ହୁଏ ହେବ ନିଶ୍ଚୟ ଅସୁବିଧା ଜୀବନ ତ ଭାରି ସଂଘର୍ଷମୟ ଜୀବନ ତ ଭାରି ସଂଘର୍ଷମୟ ପାଦେ ପାଦେ ଏଠି ପରୀକ୍ଷା ଜୀବନ ତ ଭାରି ସଂଘର୍ଷମୟ ପାଦେ ପାଦେ ଏଠି ପରୀକ୍ଷା ଲକ୍ଷ୍ୟସ୍ଥଳେ ତୋର ପହଞ୍ଚିବୁ ଯଦି ଲକ୍ଷ୍ୟସ୍ଥଳେ ତୋର ପହଞ୍ଚିବୁ ଯଦି କରନି କାହାକୁ ଅପେକ୍ଷା ଲକ୍ଷ୍ୟସ୍ଥଳେ ତୋର ପହଞ୍ଚିବୁ ଯଦି କରନି କାହାକୁ ଅପେକ୍ଷା ଗୋଟିଏ ବାଟରେ ଅଟକି ଯିବୁନି ବାଟ ତ ପଡ଼ିଛି ଅନେକ গোটিয়ে বাটরে অটকি জীবনি বাট তো পড়েছি অনেক বাট খোজিনে ভাই বাট খোজিনে ভাই যাহা কহব তো বিবেক গোটিয়ে বাটরে অটকি জীবনি বাট তো পড়েছি অনেক গোটিয়ে বাটরে অটকি জীবনি বাট তো পড়িছি অনেক বাট খোজিনে ভাই বাট খোজিনে ভাই যাহা কহব তো বিবেক पो नुवाट खोजिन भाइ जहाँ कलसपणले कर्मे केबु अवहेला अस पणर कर्मुनि अवहेला अवहेला कले जा भाई अवहेला कले जा भाइ बुडिज तोर भेला अलसपणले कर्म रे के गर्ुनि अवहेला अलसपणले कर्म तोर କେବେ କରିବୁନି ଅବହେଳା ଅବହେଳା କଲେ ଜାଣିଥା ଭାଇ ଅବହେଳା କଲେ ଜାଣିଥା ଭାଇ ଦିନେ ବୁଡ଼ିଯିବ ତୋର ଭେଳା ଅବହେଳା କଲେ ଜାଣିଥା ଭାଇ ଦିନେ ବୁଡ଼ିଯିବ ତୋର ଭେଳା ସମୟ କାହାକୁ ଅପେକ୍ଷା କରେନି ଚାଲିଥାଏ ଅହରହ ସମୟ କାହାକୁ ଅପେକ୍ଷା କରେନି ଚାଲିଥାଏ ଅହରହ ପ୍ରତି ମୁହୂର୍ତ୍ତ ତ ଏଠି ମୂଲ୍ୟବାନ ପ୍ରତି ମୁହୂର୍ତ୍ତ ତ ଏଠି ମୂଲ୍ୟବାନ ଜମା କରିବୁନି ଅପଚୟ ପ୍ରତି ମୁହୂର୍ତ୍ତ ତ ଏଠି ମୂଲ୍ୟବାନ ଜମା କରିବୁନି ଅପଚୟ ସ୍ଥାନ କାଳ ପାତ୍ର ଦେଖିକରି ଭାଇ ନିଜ କାମ ନିଜେ କରୁଥା ସ୍ଥାନକାଳ ପାତ୍ର ଦେଖିକରି ଭାଇ ନିଜ କର୍ମ ନିଜେ କରୁଥା ସମୟର ସତ୍ ଉପଯୋଗ କଲେ ହେବୁ ତୁ ଜଗତ ଜିତା ସ୍ଥାନକାଳ ପାତ୍ର ଦେଖିକରି ଭାଇ ନିଜ କର୍ମ ନିଜେ କରୁଥା ସ୍ଥାନକାଳ ପାତ୍ର ଦେଖିକରି ଭାଇ ନିଜେ କର୍ମ ନିଜେ କରୁଥା ସମୟର ସତ୍ ଉପଯୋଗ କଲେ ସମୟର ସତ୍ ଉପଯୋଗ କଲେ ହେବୁ ତୁ ଜଗତ ଜିତା ସମୟର ସତ୍ ଉପଯୋଗ କଲେ ହେବୁ ତୁ ଜଗତ ଜିତା କର୍ମ କଲେ ସିନା ଜିଇବୁ ଜଗତେ କର୍ମରେ ବନ୍ଧାଏ ଜୀବନ କର୍ମ କଲେ ସିନା ଜିଇବୁ ଜଗତେ କର୍ମରେ ବନ୍ଧାଏ ଜୀବନ କର୍ମ ବିନା ଏଠି ନାହିଁ ଅନ୍ୟ ଗତି କର୍ମ ବିନା ଏଠି ନାହିଁ ଅନ୍ୟ ଗତି କର୍ମହିତ ଭଗବାନ କର୍ମ ବିନା ଏଠି ନାହିଁ ଅନ୍ୟ ଗତି କର୍ମହିତ ଭଗବାନ କର୍ମହିତ ଭଗବାନ ଧନ୍ୟବାଦ ଆଶା କରୁଛି ଏହି କବିତା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ହଁ ଆମେ ଏଇ ଗୋଟିଏ କଥାକୁ ମନେ ରଖିବା ଉଚିତ ଯେ ସଭି ସତ୍କର୍ମ କରିବା ନିଜର ସମୟର সত সৎ করিবা। তবে যাই জীবন আমার সুখময় পারিব। এই আসারে রুছি নমস্কার